ଶୀତ ଦିନ ସରିବା ପୂର୍ବରୁ ଥରେ ଏହି ହେଲ୍ଦି ଟେଷ୍ଟି ସୁପ୍ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେଥିପାଇଁ ସବୁ ପରିବାକୁ ଛୋଟ ଛୋଟ କରିକି କାଟିକି ନେଇଯିବା। ତାପରେ କଡ଼େଇରେ ତେଲ ଦେବା। ସେଥିରେ ଅଦା, ରସୁଣ, କଞ୍ଚାଲଙ୍କାକୁ ଛୋଟ ଛୋଟ କାଟିକି ତାକୁ ଭାଜି ନେବା। ତାପରେ ଆମେ ସେଥିରେ ପିଆଜ ଦେବା। ପିଆଜକୁ ହାଲକା ଭାଜି ସାରିଲା ପରେ ଆମେ ରଖିଥିବା ସବୁ ପରିବାକୁ ସେଥିରେ ଆଡ୍ କରିଦେବା। ମୁଁ ଏଠି ବନ୍ଧାକୋବି, ଫୁଲକୋବି, ଗାଜର, କ୍ୟାପ୍ସିକମ୍ ସବୁ ଆଡ୍ କରିସାରିଲା ପରେ ଏବେ ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ତାକୁ ଭାଜି ନେବା। ତାପରେ ପାଣି ଦେଇକି ତାକୁ ଗୋଟେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ କର୍ଣ୍ଣଫ୍ଲୋରର ସ୍ଲରି ଦେଇକି ତାକୁ ଭଲ ଭାବରେ ଫୁଟେଇବା। ଏବେ ସେଥିରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ଆମେ ତାକୁ ଆଡ୍ କରିବା। ତାକୁ ହାଇ ଫ୍ଲେମ୍ରେ ଫୁଟେଇବା। ଏମିତି ସେ ଅଣ୍ଡାର କୁ ଏମିତି ଭଲ ଭାବରେ ଟିକେ ଚଲେଇକି ଗୁଣ୍ଡ କରିକି ନେଇଯିବା। ଏବେ ଭଲ ଭାବରେ ଫୁଟି ସାରିଲା ପରେ ଏଇଠି ଆମର ହେଲ୍ଦି ଟେଷ୍ଟି ସୁପ୍ ଏଗ୍ ସୁପ୍ ବନିକି ଯାଇଛି। ଏବେ ସେଥିରେ ଆମେ ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ ଦେଇକି ତାକୁ ସର୍ଭ କରିବା ପାଇଁ ବାହାର କରିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। Thanks for watching.